ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 8 ତାରିଖ, ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜିର ତାଜା ଖବର। ଦେଶରେ ପ୍ରଥମ ଥର ପାଇଁ ଡିଜିଟାଲ ଜନଗଣନା ହେବ। ଲୋକେ ନିଜେ ଅନଲାଇନରେ ନିଜର ଫର୍ମ ଭରିପାରିବେ। ଏହି ଜନଗଣନା ପ୍ରକ୍ରିୟାକୁ ଅଧିକ ସହଜ ଓ ଦ୍ରୁତ କରିବ। ଏହି ପଦକ୍ଷେପ ସରକାରଙ୍କ ଡିଜିଟାଲ ଇଣ୍ଡିଆ ଅଭିଯାନର ଏକ ଅଂଶ। ଶ୍ରୀମନ୍ଦିରର ରତ୍ନଭଣ୍ଡାର ମରାମତି। ପୁରୀ ଶ୍ରୀମନ୍ଦିରର ରତ୍ନଭଣ୍ଡାର ମରାମତି କାମ ସମ୍ପୂର୍ଣ୍ଣ ହୋଇଛି। ଭିତର ଓ ବାହାର ରତ୍ନଭଣ୍ଡାରରେ 95 ଦିନରେ 333 ଘଣ୍ଟା କାମ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏହା ସୂଚନା। ଶୀଘ୍ର ରତ୍ନଗୁଡ଼ିକର ଗଣତି ଆରମ୍ଭ ହେବ। କଟକର ବାବୁଜା ଦହିବରା ଜାତୀୟ ସ୍ତରରେ ଶ୍ରେଷ୍ଠ ଷ୍ଟ୍ରିଟ୍ ଫୁଡ୍ ପୁରସ୍କାର ପାଇଛି। କଟକ ଦହିବରା ସ୍ୱାଦ ଓ ପରମ୍ପରା ପାଇଁ ବିଖ୍ୟାତ। ଏହି ସଫଳତା ସ୍ଥାନୀୟ ଖାଦ୍ୟ ବ୍ୟବସାୟୀଙ୍କୁ ଉତ୍ସାହିତ କରିବ। ମନମୋହନ ହେବେ ବିଜେପିର ନୂଆ ସଭାପତି। ମନମୋହନ ସାମଲ ପୁଣି ଥରେ ଓଡ଼ିଶା ବିଜେପି ରାଜ୍ୟ ସଭାପତି ହେବାକୁ ଯାଉଛନ୍ତି। ସେ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ଏହା ତାଙ୍କ ନେତୃତ୍ୱ ଓ ଦଳ ପ୍ରତି ସମର୍ପଣକୁ ସୂଚାଇଛି। ନିର୍ବାଚନ ପ୍ରକ୍ରିୟା ଶୀଘ୍ର ସମ୍ପୂର୍ଣ୍ଣ ହେବ। ଓଡ଼ିଶାରେ ସ୍କୁଲ, କଲେଜ, ଅଫିସ 10 ଦିନ ପାଇଁ ଛୁଟି ରହିବ। ଏହି ଛୁଟି ସମ୍ପର୍କରେ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି ଏବଂ ଏହି ଛୁଟିଗୁଡ଼ିକ ଅଗଷ୍ଟ ମାସରେ ହେବ। 9 ଅଗଷ୍ଟ ଶନିବାର ଦିନ ରକ୍ଷାବନ୍ଧନ, 15 ଅଗଷ୍ଟ ସ୍ୱାଧୀନତା ଦିବସ, 16 ତାରିଖ ହେଉଛି କୃଷ୍ଣ ଜନ୍ମ, 17 ତାରିଖ ରବିବାର, 27ରେ ହେଉଛି ଗଣେଶ ପୂଜା ଏବଂ 28ରେ ହେଉଛି ନୂଆଖାଇ ଏବଂ ଅନ୍ୟାନ୍ୟ ଛୁଟିଗୁଡ଼ିକ ମିଶାଇ ଟୋଟାଲ ଅଗଷ୍ଟ ମାସରେ 10 ଦିନ ଛୁଟି ରହିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ସେ ଖୁବ୍ ଶୀଘ୍ର ଓଡ଼ିଶା ଫେରିବେ। ତାଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ସ୍ଥିର ଅଛି। ଏହା ତାଙ୍କ ସମର୍ଥକଙ୍କ ପାଇଁ ଆନନ୍ଦର ଖବର। ଖାଲି ପଦବୀ ପୂରଣ ହେବ। ରାଜ୍ୟ ସରକାର ଖାଲି ପଦବୀ ପୂରଣ ପାଇଁ ଏକ ବୈଠକ ଡାକିଛନ୍ତି। ଏହି ପଦକ୍ଷେପ ସରକାରୀ ବିଭାଗଗୁଡ଼ିକରେ କାର୍ଯ୍ୟକ୍ଷମତା ବୃଦ୍ଧି କରିବ। ନିଯୁକ୍ତି ପ୍ରକ୍ରିୟା ଶୀଘ୍ର ଆରମ୍ଭ ହେବ। ଏହା ରାଜ୍ୟରେ ରୋଜଗାର ସୁଯୋଗ ବଢ଼ାଇବ। ଦିଗପହଣ୍ଡିରେ ଝାଡ଼ାବାନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଝାଡ଼ାବାନ୍ତିରେ ଆତଙ୍କ, ଆଉ ଜଣେ ମୃତ୍ୟୁ ହୋଇଛି। 10 ଜଣ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସ୍ଥାନୀୟ ପ୍ରଶାସନ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛି। ଏହା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଉଚ୍ଚଶିକ୍ଷା ପାଇଁ ପଦକ୍ଷେପ। ରାଜ୍ୟ ସରକାର ଉଚ୍ଚଶିକ୍ଷା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ କର୍ମଚାରୀ ସଂଖ୍ୟା ବଢ଼ାଯିବ। ଏହା ଶିକ୍ଷାର ଗୁଣବତ୍ତାକୁ ବୃଦ୍ଧି କରିବ, ଛାତ୍ରମାନଙ୍କ ପାଇଁ ଅଧିକ ସୁଯୋଗ ସୃଷ୍ଟି କରିବ। ଭିଜିଲାନ୍ସ ଜାଲରେ ଅଧିକାରୀ। ଓଡ଼ିଶାରେ ଭିଜିଲାନ୍ସ 2 ସରକାରୀ ଅଧିକାରୀଙ୍କୁ ଗିରଫ କରିଛି। ଏହା ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ କଡ଼ା ପଦକ୍ଷେପକୁ ସୂଚାଇଛି। ଅଧିକାରୀଙ୍କ ବିରୋଧରେ ତଦନ୍ତ ଜାରି ରହିଛି। ଏହା ପ୍ରଶାସନର ସ୍ୱଚ୍ଛତା ବଢ଼ାଇବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ,